ପାଣିରେ ଧଳା ଜହର, ରାଜଧାନୀ ପାଣି ପବନରେ ବିଷ, ସମସ୍ୟା ସମାଧାନରେ ବିଫଳ ଦିଲ୍ଲୀ ସରକାର, ପ୍ରଦୂଷଣ ରୋକିବାରେ ଫେଲ୍ ସ୍ମଗ୍ ଟାୱାର। ଦିଲ୍ଲୀ ସରକାରଙ୍କ ଅବହେଳା ପାଇଁ ପ୍ରଦୂଷଣ ବଢ଼ୁଥିବାର ଅଭିଯୋଗ। ଅଣାୟତ ହେଉଛି ସ୍ଥିତି। ଦୀପାବଳି ପୂର୍ବରୁ ରାଜଧାନୀବାସୀଙ୍କୁ ହନ୍ତସନ୍ତ କରୁଛି ପ୍ରଦୂଷଣ। ପାଣିରେ ବିଷ ତ ପବନରେ ବିଷ, ପୂର୍ବ ବର୍ଷ ପରି ଏ ବର୍ଷ ବି ଯମୁନା ପାଣିରେ ଭାସୁଛି ବିଷାକ୍ତ ଆମୋନିଆ ଓ ସଲଫର ଯୁକ୍ତ ଫେଣ। ଅତି ଖରାପ ଅବସ୍ଥାରେ ପହଞ୍ଚିଛି ରାଜଧାନୀରେ ବାୟୁମାନକ। ବର୍ଷ ବର୍ଷ ଧରି ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ବଡ଼ ପ୍ରକଳ୍ପ ସମ୍ପୂର୍ଣ୍ଣ ଫେଲ୍ ମାରିଛି। କେଉଁଠି ସ୍ମଗ୍ ଟାୱାର ଭାଙ୍ଗିରୁଜି ଗଲାଣି ତ କେଉଁଠି କାମ କରୁନି ପାନୀୟ ଜଳଶୋଧନ ପ୍ରକଳ୍ପ। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ବଦଳିନି ସ୍ଥିତି। ଦିଲ୍ଲୀ ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 339 ରେକର୍ଡ ହୋଇଛି। ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ବାୟୁ ପ୍ରଦୂଷଣ ସାଂଘାତିକ ହେବ ବୋଲି ଆକଳନ କରୁଛି ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ କମିଟି। କିନ୍ତୁ ଦିଲ୍ଲୀ ସରକାରଙ୍କ ନିଦ ଭାଙ୍ଗିନି। ଦିଲ୍ଲୀର 13 ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଛୁଇଁଥିବା ସ୍ୱୀକାର କରିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ। ରାଜଧାନୀର 80 ସ୍ଥାନରେ ଆଣ୍ଟି ଫଗ୍ ଗନ୍ ବ୍ୟବସ୍ଥା ସହ ସ୍ୱତନ୍ତ୍ର ପ୍ରଦୂଷଣ କମିଟି ଗଠନ ହେବ ବୋଲି କହିଛନ୍ତି। ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଦିଲ୍ଲୀ ସରକାର ଅବମାନନା କରିଥିବାର ଅଭିଯୋଗ କରିଛି ବିଜେପି। ବାୟୁ ଓ ଜଳ ପ୍ରଦୂଷଣ ରୋକିବାକୁ ଏ ଯାଏ ଦିଲ୍ଲୀ ସରକାରଙ୍କ କୌଣସି ପଦକ୍ଷେପ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଦେବାରେ ବିଫଳ ହୋଇଥିବାର କହିଛନ୍ତି ବିଜେପି ମୁଖପାତ୍ର ସେଜାଦ ପୁନାୱାଲା। ଧୀରେ ଧୀରେ ସର୍ଦିଆ ବଢ଼ନେ କେ ସାଥ ସାଥ ଉତ୍ତର ଭାରତ ମେ ପ୍ରଦୂଷଣ କା ସ୍ତର ବଢ଼ନେ ଲଗା ହୈ। ଦିଲ୍ଲୀ କେ ଅନ୍ଦର ପ୍ରଦୂଷଣ କା ସ୍ତର ଅଗର ଓଭରଆଲ ଦେଖେ ତୋ ପୁଅର କେଟେଗରୀ ମେ ପହଞ୍ଚ ଚୁକା ହୈ। ଜବ ଏୟାର ପଲ୍ୟୁସନ ଇତନା ଗିରତା ଯା ରହା ହୈ, ଏକ୍ୟୁଆଇ ବନତା ଯା ରହା ହୈ ହାଇ ଏନ ହାଇ, ତୋ ଫିର ଇସକା କାମ କ୍ୟା ହୈ? मतलब इसमें मोटा भ्रष्टाचार हुआ है। आम आदमी पार्टी ने ना यमुना जी को साफ करने के लिए, ना दिल्ली की प्रदूषित हवा को साफ करने के लिए कुछ किया। अब बस देख लेना, कल से हरियाणा को दोष, सेंटर को दोष, मोदी जी को दोष, यूनाइटेड नेशंस को दोष, उत्तर प्रदेश को दोष, सबको दोष देंगे, अपनी जिम्मेदारी नहीं उठाएंगे। ये प्रदूषित पॉलिटिक्स जो है इनकी, ये जिम्मेदार है जिसकी वजह से हमारे बच्चे और सीनियर सिटीजन की जान खतरे में आ रही है। सेंट्रल पॉल्यूशन कंट्रोल बोर्ड तथ्य अनुसार दिल्ली के अधिकांश अंचल रे AQI 300-400 ମଧ୍ୟରେ ରହିଛି। ଆଗକୁ ଏହି ସ୍ଥିତି ଲାଗି ରହିଲେ ରାଜଧାନୀ ବାସିନ୍ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଗଭୀର ଭାବରେ ପ୍ରଭାବିତ ହେବା ନିଶ୍ଚିତ। ଏପଟେ ଦିଲ୍ଲୀ ସରକାରଙ୍କ ଦ୍ୱାରା ହୋଇଥିବା ଅଧିକାଂଶ ଜଳଶୋଧନ ପ୍ରକଳ୍ପ କାମ କରୁନଥିବା ଅଭିଯୋଗ କରିଛି କଂଗ୍ରେସ। ଦିଲ୍ଲୀ ସରକାରଙ୍କ ଅବହେଳା ପାଇଁ ରାଜ୍ୟବାସୀ ବିଷ ବଳରେ ସନ୍ତୁଳି ହେଉଥିବାର ଅଭିଯୋଗ କରିଛି କଂଗ୍ରେସ। ଜିସ୍ ତରିକେ ସେ ଦିଲ୍ଲୀ କେନ୍ଦ୍ର ଭ୍ରଷ୍ଟାଚାର ବଡ଼ା ହେ ଆମ ଆଦମୀ ପାର୍ଟି ମେ, उसी तरीके से दिल्ली में एयर पोल्यूशन बढ़ता जा रहा है और यह सरकार उसके बारे में कोई भी कदम नहीं उठाती। भले डस्ट कंट्रोल की बात करें, भले रोड ट्रांसपोर्टेशन की बात करें, अब छठ पूजा आ रही है। यमुना को लेकर केजरीवाल जी बड़े बड़े बयान देते थे कि मेरे को 5 साल दीजिए, मैं यमुना में सफाई करके डुबकी मारूंगा। डुबकी मारना तो दूर, अब यमुना के 1 किलोमीटर आसपास भी नहीं जा सकते, इतनी बुरी हालत है। उभय वायु और जल प्रदूषण को नहीं बढ़ी राजधानी वासी को चिंता। ପ୍ରଦୂଷଣ ସ୍ଥିତିକୁ ଦୃଷ୍ଟିରେ ରଖି ରାଜଧାନୀରେ 3 ଦିନ ପୂର୍ବରୁ ଗ୍ରାଫ 1 ଲାଗୁ ହୋଇଥିବା ବେଳେ ଖୁବ୍ ଶୀଘ୍ର ଗ୍ରାଫ 2 କଟକଣା ଲାଗୁ ହେବାର ଆଶଙ୍କା ରହିଛି। ଗ୍ରାଫ 1 କଟକଣା ଅନୁସାରେ ଦିଲ୍ଲୀରେ କୋଇଲା ଓ କାଠ ଜାଳେଣୀ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ଏହାସହ ବାଣ ଉତ୍ପାଦନ, ସଂରକ୍ଷଣ ଓ ବିକ୍ରି ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।